ଶ୍ୟା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା, ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବି। ଆଜିଠୁ ନିଶା ମହାରଣା ବାଇକର। ନମସ୍କାର, ମୁଁ ରାଧାନୀ ପରାଣ ନାୟକ ଟିକିଲି। ଗତକାଲି ଯେଉଁ ଘଟଣାଟି ଚାଲିଥିଲା, ଯେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭଦ୍ର ମହିଳା ଜଣକ ଆଇଟମ୍ ଡ୍ୟାନ୍ସର ଜଣକ ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନନାଙ୍କୁ, ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା, ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବି। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟମାନେ ତୋତେ ଚ୍ୟାନେଲ କରୁଛୁ, ତୁ କେଉଁ ଯାତ୍ରା ପାଟିରେ ଚଢ଼ିପାରିବୁନି, କେଉଁ ପେଣ୍ଡାଲରେ ନାଚିପାରିବୁନି। ଆଜିଠୁ ନିଶା ମହାରଣା ବାଇକର ମାଇଣ୍ଡ।